ସାର୍ଥକର 5 ଜଣ ସବୁଠୁ ଅଧିକ ଦରମା ନେଉଥିବା ହିରୋଇନ୍ ନମ୍ବର 5ଙ୍କର ଗୋଟିଏ ଦିନର ଫିସ୍ କେତେ ଜାଣିଲେ ଚମକି ପଡ଼ିବେ ଆପଣ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ସାର୍ଥକ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ଧାରାବାହିକ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସେହି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ଜବରଦସ୍ତ ଅଭିନୟକୁ ମଧ୍ୟ ଦେଖି ପସନ୍ଦ କରୁଥିବେ। ତେବେ ଆଜି ଆମେ ଆପଣମାନଙ୍କୁ ସେହି ଅଭିନେତ୍ରୀମାନଙ୍କର ଦରମା ବିଷୟରେ କହିବୁ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ନମ୍ବର 7ରେ ସୁପ୍ରିୟା ନାୟକ। ଏହି ଲିଷ୍ଟର 7ମ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ସୁପ୍ରିୟା ନାୟକ। ସୁପ୍ରିୟା କେମିତି କହିବି କହ ସିରିଏଲରେ ନନ୍ଦିନୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଏହି ଲିଷ୍ଟର 6ଠ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ମାନସୀ ପାଲ। ମାନସୀ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ଜ୍ୟୋତି ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 3500 ଟଙ୍କା ନେଇଥାନ୍ତି। ଏହି ଲିଷ୍ଟର 5ମ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ତୃପ୍ତି ନିରାମ୍ବିକା। ତୃପ୍ତି ମହାଦେବୀ ସିରିଏଲରେ ଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 3500 ଟଙ୍କା ନେଇଥାନ୍ତି। ଆମର ଲିଷ୍ଟର 4ର୍ଥ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ଅର୍ପିତା କର। ଅର୍ପିତା ମହାଦେବୀ ସିରିଏଲରେ ଦେବୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 4500 ଟଙ୍କା ନେଇଥାନ୍ତି। 3ୟ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ଅନନ୍ୟା ଦାସ। ଅନନ୍ୟା ଦିବ୍ୟ ଦୃଷ୍ଟି ସିରିଏଲରେ ଦୃଷ୍ଟି ଭୂମିକାରେ ଅଭିନୟ କରୁଛନ୍ତି। ଅନନ୍ୟା ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଆମର ଏହି ଲିଷ୍ଟର 2ୟ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଲିପ୍ସା ହେ ପ୍ରଭୁ ସିରିଏଲରେ କୁହୁ ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 8000 ଟଙ୍କା ନେଇଥାନ୍ତି। ଆମର ଏହି ଲିଷ୍ଟର 1ମ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ଜେସି ସାମଲ। ଜେସି ଜୀବନସାଥୀ ସିରିଏଲରେ ଭକ୍ତି ଭୂମିକାରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 9000 ଟଙ୍କା ନେଇଥାନ୍ତି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।